ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ମୋ ସାଙ୍ଗର ବାଡ଼କୁ ଆସିଛି। ତାଙ୍କର ଏଠି ବହୁତ ବଡ଼ ବଗିଚା ଅଛି, ଏଠି ବହୁତ ଲେମ୍ବୁ ଅଛି ଆଉ ଫୁଲ ବାଗେରା ସବୁ କିଛି ଅଛି। ଏଠି ତାଙ୍କ ବାଡ଼, ଭାଇଙ୍କ ବାଡ଼କୁ କିଣିବାକୁ ଆସନ୍ତୁ। ବହୁତ ଭଲ ଆଇଟମ୍ ରଖନ୍ତି, ସବୁ ନ୍ୟାଚୁରାଲ ଜିନିଷ ଭାଇ। ଦେଖନ୍ତୁ, ଏଇଟା ହେଉଛି ଆମର ଫୁଲକୋବି ଗଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଢ଼ିଆ। ତ ସମସ୍ତେ କିଷାନକୁ ଭଲ ପାଆନ୍ତୁ। ଭାଇ ଆମର ଆଗକୁ ଅଛନ୍ତି, ଭାଇ ମନା କରୁଛନ୍ତି କାହିଁକିନା ସେ କଷ୍ଟ୍ୟୁମ୍ଟା ଠିକ୍ ନାହିଁ, କାହିଁକିନା ବିଲବାଡ଼ କାମ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବା ସାଙ୍ଗମାନେ। ତ ଦେଖନ୍ତୁ, ଏଠି କଦଳୀ ଗଛ ଅଛି, ଆପଣ ଯଦି ଆସିବେ ଆସନ୍ତୁ, କିଣିବା ପାଇଁ ବହୁତ ଜିନିଷ ଅଛି। ତ ଫୁଲ ଫଳ ମୂଳ ବଗିଚାରେ ତ ଆପଣ ଜାଣିଥିବେ କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ